ଆମେ ଓଡ଼ିଆ, ଓଡ଼ିଶା ମାଟିରେ ଜନ୍ମ ନେଇଛେ। ସେହି ମାଟିର ଗନ୍ଧ ବାସ୍ନାରେ ଗଢ଼ି ଉଠିଛି ଆମର ଜୀବନଶୈଳୀ। ଏହାର କୋଣ ଅନୁକୋଣରେ ଭରି ରହିଛି ତାର ଅତୀତର ଗୁଣ, ଗାରିମା ଓ ଗୌରବର ଗାଥା। ତାର କଳା, ସଂସ୍କୃତି, ପରମ୍ପରା ଯେ କେତେ ଉତ୍କୃଷ୍ଟ, ତାହା ଆମେ ଇତିହାସର ପୃଷ୍ଠାକୁ ଖୋଲିଲେ ଜାଣିପାରିବା। କଳାରେ ଉତ୍କୃଷ୍ଟ ଯେଉଁ ସଭ୍ୟତା, ତାହା ଉତ୍କଳ, ଅର୍ଥାତ୍ ଆମର ଏହି ଓଡ଼ିଶା ରାଜ୍ୟ। ଆହୁରି ଏ ଦେଶ କଳାର ଏକ ଅଙ୍ଗ ହୋଇଥିବାରୁ ଏହାର ପୁରାତନ ନାମ ମଧ୍ୟ କଳିଙ୍ଗ। ଏହି ଉତ୍କଳର ପରମ୍ପରା, ସଂସ୍କୃତି ବିଭିନ୍ନ ପ୍ରକାର କଳାର ସମ୍ଭାରରେ ପରିପୂର୍ଣ୍ଣ, ଯଥା ସଙ୍ଗୀତ କଳା, ନୃତ୍ୟ କଳା, ଶିଳ୍ପକଳା, ସ୍ଥାପତ୍ୟ କଳା, ବୟନଶିଳ୍ପ ଇତ୍ୟାଦି ଆହୁରି ଅନେକ, ଯାହା ଭାଷାରେ ଅବର୍ଣ୍ଣନୀୟ ଅଟେ। ନୃତ୍ୟ ମଧ୍ୟରେ ରହିଛି ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସଙ୍ଗୀତରେ ଚମ୍ପୁ, ଛାନ୍ଦ ଇତ୍ୟାଦି। ଶିଳ୍ପକଳାରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ଯଥା କଟକର ତାରକସି କାମ, ସ୍ଥାପତ୍ୟରେ କୋଣାର୍କର ଅବର୍ଣ୍ଣନୀୟ କାରୁକାର୍ଯ୍ୟ, ଖଣ୍ଡଗିରି, ଉଦୟଗିରି ଓ ଧଉଳିଗିରିର ପ୍ରସ୍ତର ଖୋଦିତ ଚାରୁରମ୍ୟ ଭାସ୍କର୍ଯ୍ୟ, ଶ୍ରୀ ଜଗନ୍ନାଥ ମନ୍ଦିରର ମହାନ ଐତିହ୍ୟ, ଯାହା ଆମ ଓଡ଼ିଶାର ଏକ ଗର୍ବ ଓ ଗୌରବ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ସମ୍ବଲପୁରୀ କଳାର ବିକାଶ ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରୀ ବସ୍ତ୍ରର ବାନ୍ଧ କଳା ଓ ବରଗଡ଼ର ଧନୁଯାତ୍ରା, ଯାହା ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ଖୋଲା ମଞ୍ଚର ପ୍ରଦର୍ଶନ କରେ, ତାହା ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିପାରିଛି। ଦେଶ ବିଦେଶରେ ଏହାର ମନମୁଗ୍ଧକାରୀ ପ୍ରଦର୍ଶନ ଅନନ୍ୟ ସ୍ଥାନ ମଧ୍ୟ ଅଧିକାର କରିସାରିଛି। ଖାଲି ଏହାର କଳା ସଂସ୍କୃତି ମହାନ ନୁହେଁ, ଆହୁରି ମଧ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରାଚୁର୍ଯ୍ୟତା ଭରି ରହିଛି ଅଙ୍ଗେ ଅଙ୍ଗେ। ଯେମିତି ସୌନ୍ଦର୍ଯ୍ୟମୟୀ ଚିଲିକାର ପକ୍ଷୀମାନଙ୍କର ସମ୍ଭାର, ସେମିତି ତାର ମାଧୁର୍ଯ୍ୟ ମଧ୍ୟ ଅବର୍ଣ୍ଣନୀୟ। ସେଥିପାଇଁ ତ କବିବର ରାଧାନାଥ ରାୟ ତାର ରୂପ ମାଧୁର୍ଯ୍ୟକୁ ବର୍ଣ୍ଣନା କରି ତାଙ୍କର ଚିଲିକା କାବ୍ୟରେ ବର୍ଣ୍ଣନା କରି ଗାଇ ଉଠିଛନ୍ତି: ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏହିପରି ଚିଲିକାର ମଧ୍ୟ ସୁନ୍ଦର ବର୍ଣ୍ଣନା କରିଛନ୍ତି କବି ବର ରାଧାନାଥ ରାୟ। ଏହି ଅବସରରେ ମୁଁ ବିଧୁରିତା ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣପୁରର କଳା ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ଆଜି ଆମେ ଓଡ଼ିଶାର ପର୍ବପର୍ବାଣୀ, ରୀତିନୀତି, ଯାନିଯାତ୍ରା, ଯାହା ଆମର ସଂସ୍କୃତି ପରମ୍ପରା, ଆମର ପୂର୍ବପୁରୁଷମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଛି, ତା ବିଷୟରେ ବର୍ଣ୍ଣନା କରିବା, ଯାହା ଆମ ଜୀବନକୁ ସରସ, ସୁନ୍ଦର ଓ ଆନନ୍ଦମୟ କରି ଗଢ଼ି ତୋଳୁଛି। ସେଥିମଧ୍ୟରୁ ରଜ, ଦଶହରା, ଗହ୍ମ ପୂର୍ଣ୍ଣିମା, ରଥଯାତ୍ରା, ହୋଲି ଓ ଦୋଳଯାତ୍ରା ଇତ୍ୟାଦି ପର୍ବ ଅନ୍ୟତମ। ସେଥିପାଇଁ ଏ ଜଗନ୍ନାଥ ସଂସ୍କୃତି ତ ମହାନ। ଏଠି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ, ଯାହା ଆମ ଓଡ଼ିଶାର ଗୌରବ। ଏହି ପର୍ବମାନଙ୍କ ମଧ୍ୟରୁ ଦୋଳ ପର୍ବ ଆମେ ଏକ ନିଆରା ଢଙ୍ଗରେ ପାଳିଥାଉ। ଏହି ଦୋଳ ଉତ୍ସବଟି ଫାଲ୍ଗୁନ ମାସରେ ପଡ଼ିଥାଏ। ଏହା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ବାରୁଣୀ ଯାତ୍ରା ପର୍ଯ୍ୟନ୍ତ ଚାଲିଥାଏ। ଦୋଳ ଉତ୍ସବରେ ଗାଁଠୁ ସହର ଉତ୍ସାହ ଉଦ୍ଦୀପନାରେ ଝୁମି ଉଠେ। ଗାଁ ଗାଁରେ ରାଧାକୃଷ୍ଣ ମନ୍ଦିରରେ କିମ୍ବା ଜଗନ୍ନାଥ ମନ୍ଦିରରେ ଚଳନ୍ତି ପ୍ରତିମାକୁ ଦୋଳ ବା ବିମାନରେ ବସାଇ ଗ୍ରାମ ପରିକ୍ରମା ଆରମ୍ଭ କରାଯାଏ ଏବଂ ଦୁଆର ଦୁଆର ବୁଲି ଭୋଗ ଖାଆନ୍ତି ଠାକୁରେ। ଏହି ଅବସରରେ ବିଭିନ୍ନ ଗ୍ରାମରେ ଦୋଳ ମଣ୍ଡପ ପ୍ରସ୍ତୁତ କରାଯାଏ ଓ ସେଠାରେ ବିଭିନ୍ନ ଗ୍ରାମରୁ ଦୋଳ ଠାକୁର ଆସି ମେଲଣ କରିଥାନ୍ତି। ଏହା ଏକ ମନୋରମ ଦୃଶ୍ୟ ଅଟେ। ରାତ୍ରି ସମୟରେ ଏହାର ସୌନ୍ଦର୍ଯ୍ୟ ମଧ୍ୟ ଆହୁରି ଚିତ୍ତାକର୍ଷକ ଅଟେ। ସାଧାରଣତଃ ଗୋପାଳ ଜାତିର ଲୋକମାନେ ଏହାକୁ ମୁଖ୍ୟ ପର୍ବ ରୂପେ ପାଳିଥାନ୍ତି। ସେମାନେ ଏହି ଉତ୍ସବଟିକୁ ଧୁମଧାମରେ ପାଳିଥାନ୍ତି। କଳସ ଯାତ୍ରାରେ ନୂଆ ପୋଷାକ ପରିଧାନ କରି ବାଦ୍ୟ ସଙ୍ଗୀତ ଦ୍ୱାରା ନଦୀରେ କଳସ ଯାତ୍ରା ଆରମ୍ଭ ମଧ୍ୟ କରିଥାନ୍ତି। ତାଙ୍କର କୁମ୍ଭାର ସଙ୍ଗୀତ ଏଠି ମୁଁ ଟିକେ ଗାଇ ଶୁଣଉଛି। ଆହେ ଫଗୁଣ ମାସରେ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ, ମନ ଆନନ୍ଦ। ନୂଆ ଶିକାକୁ ଯେ ନୂଆ କଳସୀ, ତହିଁ ଆମ୍ବ ଡାଳ ସୁନ୍ଦର ଦିଶି, ତହିଁ ଆମ୍ବ ଡାଳ ସୁନ୍ଦର ଦିଶି। ଡାକ ହାକ ହୋଇ ହେଲେ ବାହାର, ହେଲେ ବାହାର, କାନ୍ଧରେ ବୋହିଲେ କଳସୀ ଭାର, କଳସୀ ଭାର। ତୋରିତେ ମିଳିଲେ ଯମୁନା କୂଳେ, ଯମୁନା କୂଳେ। ଭାର ଓଲାଇଣ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କଲେ। ବାମ କରୁ କୁମ୍ଭ ଗୋଟିଏ ନେଲେ, ଗୋଟିଏ ନେଲେ। ପୂର୍ବ ମୁଖ ହୋଇ ଜଳେ ବୁଡ଼ିଲେ, ଜଳେ ବୁଡ଼ିଲେ। ହରି ହରି ବୋଲି ଚଳି। ଏହିପରି କୁମ୍ଭବୁଡ଼ା ସଙ୍ଗୀତର କାର୍ଯ୍ୟକ୍ରମ ସରିଥାଏ। ତାପରେ ସେମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ, ପିଠାପଣା, କ୍ଷୀରି ପୁରୀରେ ସାହି ପଡ଼ିଶା, ବନ୍ଧୁବାନ୍ଧବମାନଙ୍କୁ ଆପ୍ୟାୟିତ କରିଥାନ୍ତି। ତାଙ୍କର ଏକ ପାରମ୍ପରିକ ନୃତ୍ୟ ମଧ୍ୟ ଏହି ଅବସରରେ ପରିବେଷଣ କରିଥାନ୍ତି ସାହି ସାହି ବୁଲି। ଏହା ଲଉଡ଼ି ଖେଳ ନାମରେ ପରିଚିତ, ଯାହା ଆମର ଏକ ସାଂସ୍କୃତିକ କଳାର ନିଦର୍ଶନ ଅଟେ। ଏହି ନୃତ୍ୟରେ 8 10 ଜଣ ଗୋଟିଏ ଦଳରେ ରହି ଦୁଇ ଖଣ୍ଡି କାଠି ସାହାଯ୍ୟରେ ଭିନ୍ନ ଢଙ୍ଗର ପୋଷାକ ପିନ୍ଧି ସଜେଇ ହୋଇ ନୃତ୍ୟ ସଙ୍ଗୀତ ଦ୍ୱାରା ପରିବେଷଣ କରିଥାନ୍ତି, ଯାହାକି ଦର୍ଶକମାନଙ୍କ ମନରେ ଆନନ୍ଦ ଭରି ଦେଇଥାଏ। ଏହା ଏକ ପୁରାତନ ନୃତ୍ୟ କଳା ହେଲେ ବି ଆନନ୍ଦ ଉତ୍ସାହଦାୟୀ ପର୍ବ ଅଟେ।